ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ମହାଶିବରାତ୍ରିର ମହତ୍ତ୍ୱ ଏବଂ ଶିବରାତ୍ରି ପୂଜା କିପରି କରିବା, ତାହା ଜାଣିବା। ମହାରାତ୍ରି, କାଳରାତ୍ରି, ମୋହରାତ୍ରି, ଏମିତି ତିନି ପ୍ରକାର ରାତ୍ରି ପ୍ରସିଦ୍ଧ ଅଛି। ଏଇ ରାତ୍ରିମାନଙ୍କ ଭିତରୁ ଭଗବାନ ଶିବଙ୍କର ମହାରାତ୍ରି ଅର୍ଥାତ୍ ଶିବରାତ୍ରି ପ୍ରିୟ ଅଟେ। ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ରାତ୍ରି ଶିବରାତ୍ରି ନାମରେ ପ୍ରସିଦ୍ଧ ଅଟେ। ଏହି ଶିବରାତ୍ରି ଦିନ ଶିବଙ୍କର ଦର୍ଶନ, ପୂଜା, ଅଭିଷେକ, ଉପବାସ ଆଦି କଲେ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ହିନ୍ଦୁମାନଙ୍କର ସବୁ ବ୍ରତ ଉପବାସ ଭିତରେ ଶିବରାତ୍ରିର ବିଶେଷ ମହତ୍ତ୍ୱ ଅଛି। ଏହି ଦିନ ମନ୍ତ୍ର ସାଧନା, ବ୍ରତ ଉପବାସ, ପୂଜା ଅର୍ଚ୍ଚନା ଆଦି ନିଶ୍ଚିତ କରିବା ଦରକାର। ଶିବରାତ୍ରି ଦିନ ପ୍ରାତଃ ସ୍ନାନାଦି ନିତ୍ୟକର୍ମ ସାରି ମହାଶିବରାତ୍ରି ବ୍ରତର ସଂକଳ୍ପ କରିବେ। ହାତରେ ଫୁଲ, ଚାଉଳ, ଗଙ୍ଗାଜଳ ଧରି ଯାହା ଆପଣ ଭଗବାନ ଶିବଙ୍କୁ ଜଣାଇବାକୁ ଚାହୁଁଛନ୍ତି, ତାହା ମନ ଭିତରେ କହି ଶିବରାତ୍ରିର ବ୍ରତର ସଂକଳ୍ପ କରିବେ। ଏହି ବ୍ରତଟି ମୋର ନିର୍ବିଘ୍ନରେ ପୂରଣ ହେଉ ବୋଲି କହି ଭଗବାନ ଶିବଙ୍କ ପାଖରେ ସେହି ଫୁଲ, ଚାଉଳ ସବୁକୁ ପକାଇଦେବେ। ତାପରେ ଫୁଲ, ଫଳ, ବେଲପତ୍ର ଆଉ ପୂଜା ସାମଗ୍ରୀ ଧରି ଶିବଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଯିବେ। ଦୀପ ଜଳାଇବେ, ଅଭିଷେକ କରିବେ। ଯଦି ମନ୍ଦିର ପାଖରେ ନାହିଁ, ତେବେ ଘରେ ମଧ୍ୟ ଶିବ ପୂଜନ କରିପାରିବେ। ପୂଜା ସାମଗ୍ରୀ ସବୁ ଏକାଠି କରିବେ। ଶିବଙ୍କର ଫଟୋ କିମ୍ବା ଲିଙ୍ଗ ମୂର୍ତ୍ତି ଯଦି ରଖିଥିବେ, ତାଙ୍କୁ ବସେଇବେ। ଆଉ ପୂର୍ଣ୍ଣକୁମ୍ଭ ଗୋଟିଏ ବସେଇବେ ଆଉ ଗୋଟେ ଅଖଣ୍ଡ ଦୀପ ଜାଳିବେ। ଦିନଯାକ ନିରାହାର ରହିବାକୁ ଚେଷ୍ଟା କରିବେ। ଯଦି ନ ରହିପାରିବେ, କ୍ଷୀର, ଫଳ କିମ୍ବା ପଣା କରି ପିଇପାରିବେ। ଆଉ ଦିନଯାକ ଶିବ ପଞ୍ଚାକ୍ଷରୀ ମନ୍ତ୍ରର ଜପ କରୁଥିବେ। ଓଁ ନମଃ ଶିବାୟ, ଏହି ମନ୍ତ୍ରକୁ ଯେତେ ଆପଣ ଜପ କରିପାରିବେ, ଆପଣଙ୍କର ସେତେ ମଙ୍ଗଳ ହେବ। ସନ୍ଧ୍ୟା ସମୟରେ ସ୍ନାନ କରି ଚାରି ପ୍ରହରର ପୂଜା କରିବେ। ଶିବରାତ୍ରି ଦିନର ଚାରି ପ୍ରହରର ପୂଜାର ବିଶେଷ ମହତ୍ତ୍ୱ ଅଛି। ଘରର ସମସ୍ତ ସଦସ୍ୟ ମିଶି ଶିବ ପୂଜନ, ଅଭିଷେକ ଆଦି କରିବେ ଆଉ ଶିବଙ୍କୁ ନିଜ ମନୋକାମନା ଜଣାଇବେ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରିବେ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତମୃକ୍ଷ୍ୟମାମୃତାତ୍। ଶିବଙ୍କ ଗାୟତ୍ରୀ ମନ୍ତ୍ର ହେଲା, ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ଏହିପରି ଭାବରେ ମନ୍ତ୍ର ପଢ଼ି ତାଙ୍କର ଅଭିଷେକ କରିବେ। ଆଉ ରାତି ସାରା ଦୀପ ଜଳାଇ ରାତ୍ରିର ଜାଗରଣ କରି ବ୍ରତ ରଖି ଭକ୍ତି ଭାବରେ ଯିଏ ଚାରି ପ୍ରହର ଶିବଙ୍କ ପୂଜା କରିଥାଏ, ତା ଉପରେ ଭଗବାନ ଶିବ ପ୍ରସନ୍ନ ହୋଇ ମନବାଞ୍ଛିତ ଫଳ ପ୍ରଦାନ କରିଥାନ୍ତି। ତାଙ୍କ ପାଇଁ ଯାହା ପ୍ରସାଦ ଲଗେଇଥିବେ, ଭୋଗ ଲଗେଇବେ। ଆଉ ଏଇ ପ୍ରସାଦର ରେସିପି ମୋର ଗୀତାସ ଦିଲ୍ଲୀ କିଚେନରେ ସବୁ ଅଛି। ମୁଁ ଆପଣଙ୍କୁ ଲିଙ୍କ ପଠାଇଦେବି, ଦେଖିବେ। ଆଉ ତାପରେ ତାଙ୍କର କ୍ଷମା ପ୍ରାର୍ଥନା କରିବେ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର ୟତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ।